କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ ଜାରି। ଗତ 12 ଦିନ ହେବ ଦୁଧିଆଣୀ ରେଞ୍ଜର ବିଭିନ୍ନ ଗ୍ରାମରେ 7ଟିକିଆ ହାତୀପଲ ଉପଦ୍ରବ କରୁଥିବା ଦେଖିବାକୁ ମିଳିଛି। ସେହିପରି ଗତକାଲି ବିଳମ୍ବିତ ରାତିରେ ବଣକାଟି, ତୁଳସୀପୋଷି, ପାଣ୍ଠ, ତିଣ୍ଟିଆ ପ୍ରଭୃତି ଜାଗାରେ 4ଟିକିଆ ହାତୀପଲ ଉପଦ୍ରବ କରୁଥିବା ବେଳେ ଦରି, ମତା, ଦେଉଳି, ପିଛୁଡ଼ି ପ୍ରଭୃତି ଗ୍ରାମରେ 3ଟିକିଆ ହାତୀପଲ ଉପଦ୍ରବ କରୁଥିବା ଦେଖିବାକୁ ମିଳିଛି। ତେବେ ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ଉକ୍ତ ଗ୍ରାମମାନଙ୍କରେ ଏହି 7ଟିକିଆ ହାତୀପଲ ଉପଦ୍ରବ କରୁଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ସେହିପରି ଦିନ ଦ୍ୱିପହରେ ହାତୀମାନେ ଜଙ୍ଗଲରୁ ବାହାରି ଆସୁଥିବାରୁ ଲୋକେ ହାତୀ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ହାତୀ ପଛରେ ଥିବାରୁ ହାତୀ ଘଉଡ଼ାଇବାରେ ସମସ୍ୟା ହେଉଥିବା ବନ ବିଭାଗ କହିଛି। ତେବେ ହାତୀ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଥିବା ବନ ବିଭାଗ ସୂଚନା ଦେଇଛି। ତେବେ ଲୋକେ ଅମାନିଆ ଭାବେ ହାତୀ ପଛରେ ଯାଉଥିବାରୁ ହାତୀ ଘଉଡ଼ାଇବା ପାଇଁ ସମସ୍ୟା ଉପୁଜୁଛି। ସେହିପରି ହାତୀ ଦ୍ୱାରା କ୍ଷୟକ୍ଷତି ହୋଇଥିବା କ୍ଷତିପୂରଣ ଯୋଗାଇବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। Thank you.